ସାନିଟାଇଜ। ସାନିଟାଇଜ। ଆଉ ଚୋରି କରିବୁ? ନାଇଁ ନାଇଁ। ଆଉ ଚୋରି କରିବୁ? ନାଇଁ, କରିବିନି। ତୋ ନାଁ କ'ଣ? ଗୋପବନ୍ଧୁ ବେହେରା। ଆପଣ ଏତେ ଭଲ କାମ କରୁଛନ୍ତି, ସାରା ଓଡ଼ିଶାବାସୀ ଆପଣଙ୍କୁ ଛାତିରେ କଣ୍ଟା ବାଡ଼େଇକି ଝୁଲେଇଛନ୍ତି ଫଟୋ କରିକି। ଆଉ ଇଏ ମୋ ନାଁ ହଉଛି ସୁର ରାଉତ। କଥା କମ୍, ମାଡ଼ ବହୁତ। ও ବାବୁ, ଏଟା ଥାନା ନା ଚିଡ଼ିଆଖାନା? ସାର୍, ଗୋଟେ ଏଫଆଇଆର୍ ଦେବା ପାଇଁ ଆସିଥିଲି ସାର୍। ଏଫଆଇଆର ଦେବାର ଥିଲା? ଆସୁନ, ବସନ୍ତୁ। ଆଚ୍ଛା, କ'ଣ ଅସୁବିଧା ହେଇଛି କୁହନ୍ତୁ। କାଳୁ କୁଆଡ଼େ ପଳେଇଛି, 3 ଦିନ ହେବ ମିଳୁନି ସାର୍। ଆଚ୍ଛା, ଲାଷ୍ଟ ଟାଇମ୍ ଭାଇ କୋଉଠି ଦେଖିଥିଲେ? କାଳୁ ମୋ ଭାଇ ନୁହଁ ସାର୍। ପୁଅ? ନାଇଁ ସାର୍, ପୁଅ ନୁହଁ। ଆଉ କାଳୁ ପୁଣି କିଏ? ସାର୍, କାଳୁ ହେଉଛି ମୋ ପରିବାରର ଜଣେ ସଦସ୍ୟ। ଆରେ ବାବା, ମୁଁ ତ କହୁଛି ପରିବାର ସଦସ୍ୟ କଥା। ପୁଅ ହେଇଥିବ, ପୁତୁରା ହେଇଥିବ, ନହେଲେ ମାମୁଁ ପୁଅ ହେଇଥିବ, ଶଳା ହେଇଥିବ, ନଚେତେ ପଡ଼ିଶା ଘର ପିଲା ହେଇଥିବ। ଆରେ, ୟାକୁ ତ ପରିବାର ସଦସ୍ୟ ଆମେ ଭାବୁ ନା। ଆଉ ପରିବାର ସଦସ୍ୟଟା କିଏ? ଆରେ କିଏ? ମୁଁ କି ଜାଣି ସାର୍, ସେ ଜାଣିଥିବେ। କୁହନ୍ତୁ। ସାର୍, କାଳୁ ହେଉଛି ମୋ କୁକୁର ସାର୍। ହଁ, ବୁଝିଲେ ବାବୁ, ମୁଁ ଆପଣଙ୍କୁ କ'ଣ ଦେଖାଉଛି? ମାନେ କ'ଣ ଦେଖାଉଛି ଆପଣଙ୍କୁ? ବୋକା ଚୋଦା ବି ଦେଖାଉଛି କି? ମାନେ ବୋକା ଚୋଦା ବି ଦେଖାଯାଉଛି କି? ଦେଖାଉଛି କି? ନାଇଁ ସାର୍। ଆପଣ ଥାନାକୁ ଆସିଛନ୍ତି ଯେ ମୋ କାଳୁ ହଜିଯାଇଛି, ମାନେ କୁକୁରକୁ ଆମେ ଖୋଜିକି ଦେବୁ। ଆପଣ ଆସିକିରି ଏଫଆଇଆର ଲେଖିବେ ଯେ ମୋ କୁକୁର ହଜିଗଲା। କାଲି ସକାଳେ କିଏ ଆସି ଏଫଆଇଆର ଦେବ, ମୋ ଗାଈ ଷଣ୍ଢ ସାଙ୍ଗେ ପଳେଇଲା, ତାକୁ ଖୋଜିକି ଆଣି ଦିଅ। କାଲି ସକାଳେ କିଏ ଆସି ଏଫଆଇଆର ଦେବ, ମୋ ବିଲେଇ ଛୁଆକୁ ନେଇ କି କିଆ ବୁଦା ଭିତରେ ଛାଡ଼ି ଦେଇଛି। ଏ କ'ଣ ଚାଲିଛି? ସାର୍, ସାର୍, କାଳୁ ବିନା ବହୁତ ଅସୁବିଧା ହେଇଯିବ ସାର୍। ଥରେ ଚାହିଁଲେ ସେପଟକୁ ହଜାର ହଜାର ଫାଇଲ୍ ଆଜ୍ଞା ପଡ଼ିକି ଅଛି ଏଠି। ଥାନାକୁ ସମସ୍ତେ ଆସନ୍ତି ଏଫଆଇଆର ଦେବା ପାଇଁ। କାହାର ପୁଅ ହଜିଯାଇଛି, କାହାର ସ୍ତ୍ରୀ ହଜିଯାଇଛି, କାହାର ସ୍ୱାମୀ ହଜିଯାଇଛି। ଆମେ ସେ କେସ୍ ଖୋଜିକି ସମାଧାନ କରିବୁ ନା ଆପଣଙ୍କ ଏଠି କୁକୁର ଖୋଜିବୁ? କାଳୁ କେବଳ ମୋ କୁକୁର